ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ଗାଧୋଇବା ଫଟୋ ଭାଇରାଲ୍ କରିବା ଘଟଣାରେ ତେଜି ଅସନ୍ତୋଷ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମେଟ୍ରନ୍ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଘଟଣାକୁ ନେଇ ସ୍ଥାନୀୟ ଥାନାରେ ବାର ଦିନ ହେବା ଅଭିଯୋଗ ହୋଇଥିଲେ ସୁଦ୍ଧା ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ମେଟ୍ରନ୍ ଜୟନ୍ତୀ ପାତ୍ରଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଯାହାକୁ ନେଇ ଗତକାଲିଠାରୁ ପୀଡ଼ିତା ଛାତ୍ରୀଙ୍କ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ନ୍ୟାୟ ପାଇଁ ଧାରଣାରେ ବସିଥିବା ବେଳେ ରାତି ତମାମ ନାବାଳିକାର ପରିବାର ଲୋକେ ଧାରଣାରେ ବସିଛନ୍ତି ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନ କଲେ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ପୀଡ଼ିତାର ପରିବାର ସଦସ୍ୟ